ଆଜି ଜଙ୍ଗଲ ପରିବେଶ ବିଭାଗ ତରଫରୁ ଯେଉଁ ଖର୍ଚ୍ଚ ଦାବି ଆଗତ ହୋଇଥିଲା, ସେଇଥିରେ ଡିମାଣ୍ଡ ଡିସ୍କସନ୍ ଭିତରେ କଥା ଆସିଲା, ବିଶେଷ କରି କେଉଁଝରର ରାଜା ଚକ୍ର ଯେଉଁ ଆରେଷ୍ଟ ହେଇଛନ୍ତି, ସେଇଥିରେ ବିଜେଡ଼ିର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର ମହୋଦୟ ସିଏ କଥା ରଖିଛନ୍ତି। ଇଏ ମିଡ଼ିଆକୁ ବି ମଧ୍ୟ ଆସିଛି, ସୋସିଆଲ ମିଡ଼ିଆକୁ ବି ମଧ୍ୟ ଆସିଛି। ତ ଆହୁରି ବି ମଧ୍ୟ ଅନେକ ତା ଭିତରେ ସଂପୃକ୍ତ ଅଛନ୍ତି। ବିଶେଷ କରି ପ୍ରଶାସନିକ କ୍ଷେତ୍ରରେ ତତ୍କାଳୀନ କଲେକ୍ଟର, ଡିଏଫ୍ଓ ଏବଂ ଏସ୍ପି, ତାଙ୍କ ବାବଦରେ ବି ମଧ୍ୟ ଏଠି ଯେହେତୁ ଲିଙ୍କ ଅଛି, ତାଙ୍କୁ ବି ମଧ୍ୟ ଏଇ ଇନକ୍ୱାରି ପରିସର ଭିତରକୁ ନିଆଯାଉ ଏବଂ ତାଙ୍କୁ ବି ମଧ୍ୟ ଇନକ୍ୱାରି ପରିସର ଭିତରକୁ ଆଣି ଆଉ ବିଶେଷ ଭାବରେ ଯେଉଁ ଦୋଷ ଯିଏ କରିଛନ୍ତି, ତାକୁ ବି ମଧ୍ୟ ଦଣ୍ଡ ଦିଆଯାଉ। ତାପରେ ବି ମଧ୍ୟ ଆଉ ଗୋଟେ ପ୍ରସଙ୍ଗ ଆସିଲା, ଯେଉଁଟାକି କୁପାରୀ ପାହାଡ଼ ତତ୍କାଳୀନ ସରକାର ସମୟରେ ବିନା ଲିଜ୍ରେ, ବିଶେଷ କରି ଆପଣଙ୍କର ଜାଣିଥିବେ, ଖଇରା କୁପାରୀର ଗୋଟେ ବିରାଟ ପାହାଡ଼ ଅଛି। ତା ଭିତରେ ମୋ ନିର୍ବାଚନ ମଣ୍ଡଳୀକୁ ଲାଗିକିରି କଳମଗଡ଼ିଆ ଅଛି। କିଛି ଦିନ ପୂର୍ବରୁ ସେଥିରେ ମଧ୍ୟ ଆମର ଯିଏ ଡିଡିଏମ୍ ଭଦ୍ରକ ଦଳେଇ ବାବୁ, କିଛି ଗାଡ଼ି ଘୋଡ଼ା ବି ମଧ୍ୟ ସିଜ୍ ହେଇଥିଲା, ଯେଉଁଟାକି ଆମ କପ୍ତିପଦା ବ୍ଲକର ତହସିଲଦାର ଏବଂ ପୋଲିସ ବିଭାଗ, ଫରେଷ୍ଟ ବିଭାଗ ଧରିଲା ପରେ ତାଙ୍କର ଜେସିବିଠୁ ହାୱାଠୁ ଆରମ୍ଭ କରି ବିଭିନ୍ନ ଯେଉଁମାନେ ମାଫିଆମାନଙ୍କର ଯେଉଁ ଆନୁଷଙ୍ଗିକ ଯନ୍ତ୍ରପାତି ସିଜ୍ କଲେ, ତାକୁ ବି ମଧ୍ୟ ଏଠି ଡିଡିଏମ୍ ଭଦ୍ରକ ଦଳେଇ ପୁନର୍ବାର ବାଲେଶ୍ୱରକୁ ଆଣିକରି ଯେଉଁ ମାଫିଆମାନେ ସେଠି ପାହାଡ଼କୁ ନଷ୍ଟ କରୁଛନ୍ତି, ତାଙ୍କ ସହିତ ସଲାସୁତରା ହେଇକରି ଗୋଟେ ବଡ଼ ଧରଣର ପ୍ୟାକେଜ୍ ଡିଲ୍ ହେଇଥିବା ଆମର ସନ୍ଦେହ ହୁଏ। ସେଇ କାରଣରୁ ତାଙ୍କୁ ବି ମଧ୍ୟ ଛଡ଼ା ଯାଇଥିଲା। ତେଣୁ ଏଇ ଦୁଇଟି କଥାକୁ ପ୍ରସଙ୍ଗ କରିକି ଆମେ ଆମ ସରକାରଙ୍କୁ ଦାବି ରଖିଲୁ ଏବଂ ନିବେଦନ କଲୁ, ତାକୁ ବି ମଧ୍ୟ ଇନକ୍ୱାରି ପରିସର ଭିତରକୁ ନିଅନ୍ତୁ। ଆଉ ଯିଏ ବାହାସ୍ଫୋଟ ମାରିକିରି ସେ ଡିଡିଏମ୍ ଦଳେଇ କହୁଛନ୍ତି, ଆଜି ବି ମଧ୍ୟ ମୋର ଯିଏ ପ୍ରଭୁ, ପୂର୍ବତନ ଯିଏ ନିୟନ୍ତ୍ରଣ କରୁଥିଲେ ବିଜେଡ଼ିକୁ, କାର୍ତ୍ତିକ ପାଣ୍ଡିଆନ, ଆଜି ବି ମୋ ପାଖରେ ଅଛନ୍ତି ଆଉ ତୁମେମାନେ ଆମର କିଛି କରିପାରିବ ନାହିଁ। ଏଇ କାରଣରୁ ଆମେ ବିଧାନସଭାରେ ଦାବି ରଖିଲୁ ସରକାରଙ୍କ ପାଖରେ, ତାକୁ ଇନକ୍ୱାରି ପରିସର ଭିତରକୁ ନିଅନ୍ତୁ ଆଉ ଭିଜିଲାନ୍ସ ତଦନ୍ତ ହେଉ ଆଉ ଦୋଷୀକୁ ଦଣ୍ଡ ମଧ୍ୟ ଦିଆଯାଉ। ଧନ୍ୟବାଦ।